ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଭାରତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ ଏମ୍ ଭାରତୀକୁ। ଆଉ କେବେଠୁ କହିଲେଣି ବ୍ଲଗ୍ ଭିଡ଼ିଓ, ମୋତେ ସମସ୍ତେ କହୁଛନ୍ତି ବ୍ଲଗ୍ ଭିଡ଼ିଓ କର କର କହୁଥିଲେ, କିନ୍ତୁ ଗାଁ ଗହଳି କଥା କିଏ କ'ଣ ଇନଷ୍ଟା ଭିଡ଼ିଓ ଟିକେ ହେଉଛି ବୋଲି ସବୁ କେତେ କ'ଣ ଶୁଣିବାକୁ ପଡ଼ୁଥିଲା, କରୁଥିଲେ କେଉଁଦିନଠୁ ପୁରୁଣା କେତେ ଭିଡ଼ିଓ ହୁଅନ୍ତାଣି, କିଏ କ'ଣ କହିବ ବୋଲି କରିନି। ଏବେ ଇଚ୍ଛା ହେଲା ଏବେ ଭିଡ଼ିଓ କରିବା। ମୋ ଚ୍ୟାନେଲ ହେଉଛି ଏମ୍ ଭାରତୀ, ଦୟାକରି ସମସ୍ତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ଆଉ ମୁଁ କିଛି କହିବା, ମୋତେ କହି ଆସିନି, ମୁଁ କେତେବେଳେ କହିନି ତ କ୍ୟାମେରା ଆଗରେ, ଯାହା କହିବ ହଉ ମୁଁ କହିବ, ମୁଁ କିଛି କହିନି। ମୁଁ କ'ଣ କହିବି, ଯେ ତ କୁଣିଆ ହାର ଯିବ ବୋଲି ବାହାରିଲାଇ, ଇଏ ଯିବ ହରି ନା କୁଆ କୁଣିହାର, ଆଉ ସେ ସେଥିପାଇଁ ନୂଆ ଶାଢ଼ୀ ପିନ୍ଧିକି ବାହାରିଛି, ଯିବ ବାବା କୁଆ ଯାଇଛନ୍ତି ଗାଡ଼ି ନେଇକି, ସେ ହାଡ଼େ ଆସିଲେ ଇଏ ଯିବେ, ଆଉ ସେ ଯିବେ, ଆଉ ସିଆଡ଼ୁ ଆସିଲେ ଆମେ ଦେଖିବା କ'ଣ କହିବି। ଆଉ ଏଠି ଏଠି ମା କ'ଣ କରୁଛି କିଲୋ, ମୋତେ ପଇସା ଦିଆହବ, ମୁଁ ଚେନ ପାଇଁ ଯିବି, ମା ହା କରିଦେବୁ, ଏଇଠି ମୋ ମା ଆସୁଭନି ପାତ୍ର, ଆଉ ଏଇଠୁ ମୁଁ ବାରି ଆଡ଼େ ଆସିଲି, ଚାଲ ତ କିଛି ଦେଖାଯାଉନି କ୍ୟାମେରା, ଆଜି ଆମର କ'ଣ ରୋଷେଇ ହେଇଛି ଦେଖି। କହିଥିଲି ନା ମାମା ଯାଇକି ଧରିକି ଆସିବ ବୋଲି ଜଣକୁ, ହଁ ଚାଲ ଦେଖିବା କାହାକୁ ସେ ଧରି ଯାଇଛି, ଏ ଯାହାକୁ ଧରି ଯାଇଛି, ଓ ଅନେଇଦେଲୁ ଅନେଇଦେଲୁ, ମାମା କାହାକୁ ଧରି ଯାଇଛି, ତା ନାଁଟା କହିଲି ନା, ଇଏ ତନ୍ମୟ ତନ୍ମୟ, ଝୁଣା ଟିକେ ଖାଇଦେଲୁ, ଝୁଣା ଝୁଣା ଖାଲି କାନ୍ଦୁଛି, ଖାଲି କାନ୍ଦିଲେ କି ହବ କେ କି ଏଇରେ, ଏ ପେଣ୍ଟୁ ସମସ୍ତେ ଜାଣି ରଖିଥ, ଏଇଠି ଦାମ ଅନୁଛି କୁହା, କରେ ପେଚା ଡରିଥିଲା ଯେ କହୁଛି ବର କୁହ, ପେଣ୍ଡୁ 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 ଏଇନା ଏଇନା ଗୋଟେ ବାଗିଆ କୁକୁର ବୁଲୁଥିଲା ନୁହଁ, ଗୋଟେ ବାଇକ ଉପରେ ବସିଲା, ଏଇଠି ବସିକି ଉକୁଡ଼ି କାମୁଡ଼ି ଯାଉ, ଉକୁଡ଼ି କାମୁଡ଼ି ନାଇଁ ଭାଇ, ସେ ବସିକି କେମ୍ ହେଉଛି।